ଆଜି ଆମେ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବା, ତାଙ୍କୁ କିଛି ପ୍ରଶ୍ନ ପଚାରିବା। ସେ 2014 ପୂର୍ବରୁ ଦେଶର ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିଛନ୍ତି କି ନାହିଁ। ମୋଦିଜୀ, ନମସ୍କାର। ନମସ୍ତେ ଫ୍ରେଣ୍ଡସ୍। ମୋଦିଜୀ, 2014 ପୂର୍ବରୁ ଆପଣ ଲୋକଙ୍କୁ କହିଥିଲେ ଯେ ମତେ ଜିତେଇ ଦିଅ, ବିଦେଶରେ ଥିବା ଯୋଉ କଳାଧନ ଓ ବ୍ଲାକ୍ ମନି ମୁଁ ଆମ ଦେଶକୁ ଫେରେଇ ଆଣିବି ଆଉ ସେ ପଇସାକୁ ମୁଁ ଆମ ଦେଶରେ ଥିବା ପ୍ରତ୍ୟେକ ଗରିବ ପରିବାରର ଆକାଉଣ୍ଟକୁ ଡାଇରେକ୍ଟ 15 ଲକ୍ଷ ଟଙ୍କା ଲେଖାଏଁ ପଠେଇଦେବି। ଆପଣଙ୍କ ସରକାରକୁ 12 ବର୍ଷ ହେଇଗଲାଣି, କୌଣସି ଗୋଟିଏ ପରିବାରକୁ 15 ଲକ୍ଷ ତ ଦୂର କଥା, ଟଙ୍କାଟିଏ ବି ମିଳିଲାନି। ଏ ବିଷୟରେ ଆପଣ କଣ କହିବେ? ଫ୍ରେଣ୍ଡସ୍, ମୁଁ କହିଥିଲି ଆଉ ମୁଁ ସମସ୍ତଙ୍କ ଗରିବ ପରିବାରକୁ 15 ଲକ୍ଷ ଟଙ୍କା ଦେଇ ଦେଇଛି। କିନ୍ତୁ ଅତି ଦୁଃଖର ବିଷୟ, ଏକଥା କାହାକୁ ଜଣା ନାହିଁ। ଆପଣ ସମସ୍ତ ଗରିବ ପରିବାରକୁ 15 ଲକ୍ଷ ଟଙ୍କା ଦେଇ ସାରିଲେଣି, କିନ୍ତୁ ଏକଥା କାହାକୁ ଜଣା ନାହିଁ। କେହି କହିପାରୁନାହାନ୍ତି। ଲୋକ ପ୍ରଶ୍ନ ପଚାରୁଛନ୍ତି, ଆପଣ ମିଡିଆ ଆଗରେ ଆସିକି କି ବା ଜବାବ ରଖୁଛନ୍ତି? ଫ୍ରେଣ୍ଡସ୍, ମୁଁ ଲୋକଙ୍କ ଆକାଉଣ୍ଟକୁ ଡାଇରେକ୍ଟ 15 ଲକ୍ଷ ଟଙ୍କା ଦେଇନାହିଁ ସତ। ଆପଣ ଚିନ୍ତା କରନ୍ତୁ, ଲୋକମାନଙ୍କ ପାଖରେ ଯେତେବେଳେ ଲାଟ୍ରିନ୍ ନଥିଲା, ଲୋକମାନେ ବାହାରକୁ ମଳତ୍ୟାଗ କରିବାକୁ ଯାଉଥିଲେ ବା ଝାଡ଼ା ଯାଉଥିଲେ, ସେଥିରେ ବାହାରର ପରିବେଶ ପ୍ରଦୂଷିତ ହଉଥିଲା। ମୁଁ ଚିନ୍ତା କଲି ଆଉ ସେଇ ପଇସାରେ ପ୍ରତ୍ୟେକ ଘରେ ଘରେ ଲାଟ୍ରିନ୍ କରିଦେଲି ଆଉ ମୁଣ୍ଡ ପିଛା 5 କେଜି ଚାଉଳ ଦେଇଦେଲି ଆଉ କହିଲି, ଘରେ ଖାଅ ଆଉ ଘରେ ହଗ। କି ବାଳ ଜବାବ! 15 ଲକ୍ଷ ଟଙ୍କାର ଲାଟ୍ରିନ୍? ଏଟା ଲାଟ୍ରିନ୍ ନା କୌଣସି ଆପାର୍ଟମେଣ୍ଟ? 15 ଲକ୍ଷ ଟଙ୍କାରେ କିଏ ଲାଟ୍ରିନ୍ କଲାଣି? ଫାଲତୁ ଜବାବ ଦିଅନ୍ତୁନି, ସତ ସତ ଜବାବ ଦିଅନ୍ତୁ। ମିତ୍ର, ମୁଁ ସେଇ ପଇସାରେ ପ୍ରତ୍ୟେକ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଦେଲି। ଆପଣ ଚିନ୍ତା କରନ୍ତୁ, ଲୋକଙ୍କ ପାଖରେ ଘର ନଥିଲା, ମାଟି ଘରେ ଲୋକମାନେ ରହୁଥିଲେ। ଆଜି ସମସ୍ତଙ୍କର ପକ୍କା ଘର, ଆଉ କାହାର ଚିନ୍ତା ନାହିଁ। ଆଉ ଉଜ୍ଜଳା ଯୋଜନାରେ ପ୍ରତ୍ୟେକ ପରିବାରକୁ ଗ୍ୟାସ ଦେଲି। ମହିଳାମାନଙ୍କର ଆଉ କିଛି ଚିନ୍ତା ନାହିଁ। ପକ୍କା ଘରେ ରୁହ, 5 କେଜି ଚାଉଳରେ ଗ୍ୟାସରେ ରୋଷେଇ କର, ଘରେ ଖାଅ, ଘରେ ଲାଟ୍ରିନ୍ ଅଛି, ଘରେ ହବ, କିଛି ଚିନ୍ତା ନାହିଁ। ଦେଖନ୍ତୁ, ଏ ଫାଲତୁ ଜବାବ ଦେଇ ଲୋକଙ୍କୁ ମୂର୍ଖ ବନାନ୍ତୁନି। ଆପଣ ସମସ୍ତଙ୍କୁ ପକ୍କା ଘର ଦେଇଛନ୍ତି। ଆଜି ବି ଆମ ଦେଶରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ଘର ନାହିଁ, ଯେଉଁମାନେ ରାସ୍ତା କଡ଼ରେ, ଫୁଟପାଥରେ, ବସଷ୍ଟାଣ୍ଡରେ, ରେଳ ଷ୍ଟେସନରେ ଶୋଉଛନ୍ତି। ଆଜି ବି ଆମ ଦେଶରେ ଲକ୍ଷ ଲକ୍ଷ ଲୋକ ଝୁମ୍ପୁଡି ଘରେ ଅଛନ୍ତି। ଏହାର ଜବାବ କିଏ ଦବ? ଯଦି ଆପଣ ସମସ୍ତଙ୍କୁ ପକ୍କା ଘର ଦେଇ ସାରିଛନ୍ତି, ତାହେଲେ ବନ୍ୟା ବାତ୍ୟା ଆସିଲେ, ଆପଣ ଚିନ୍ତା କରନ୍ତୁ, ବନ୍ୟା ବାତ୍ୟା ଆସିଲେ ସରକାର କାହିଁକି ଲକ୍ଷ ଲକ୍ଷ ଲୋକଙ୍କୁ ପକ୍କା ଘରୁ, ଯୋଉ ମାଟି ଘରୁ ପକ୍କା ଘରକୁ ସ୍ଥାନାନ୍ତର କରୁଛି? କଣ ପାଇଁ? ଏହାର ଜବାବ କିଏ ଦବ? ଜଲ୍ଦି ଜବାବ ଦିଅନ୍ତୁ ୟାର। ଫ୍ରେଣ୍ଡସ୍, ମୁଁ ସ୍ୱାଧୀନ ଭାରତର ଏମିତି ଏକ ପ୍ରଧାନମନ୍ତ୍ରୀ, ମୋର 56 ଇଞ୍ଚ ଛାତି, ସାରା ବିଶ୍ୱରେ ମତେ ବିଶ୍ୱଗୁରୁ ଭାବରେ ଜାଣି ସାରିଲେଣି। ସାରା ବିଶ୍ୱ ଆଜି ଭାରତକୁ ଡରୁଛି। ବହୁତ ବର୍ଷରୁ ଆମ ଦେଶରେ ରାମ ମନ୍ଦିର ହେଇପାରୁନଥିଲା, ବିବାଦ ଘେରରେ ଥିଲା। ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଲା। କାହା ପାଇଁ? ମୋ ପାଇଁ, ନରେନ୍ଦ୍ର ମୋଦି ପାଇଁ, 56 ଇଞ୍ଚ ଛାତି ପାଇଁ। ଆପଣ ଚିନ୍ତା କରନ୍ତୁ, 2014 ପୂର୍ବରୁ ଭାରତ କେମିତି ଥିଲା। ଆଜି ଦେଖନ୍ତୁ, ସାରା ଭାରତ ହସୁଛି। ସାରା ଭାରତର ଲୋକ ଶାନ୍ତିରେ ଜୀବନ ଯାପନ କରୁଛନ୍ତି। କ୍ରାଇମ ପୁରା 0%, ମହିଳା ବଳାତ୍କାର ବନ୍ଦ। ଭାରତର ସଡ଼କ ପୁରା ଦୁବାଇ ସଡ଼କ ଠାରୁ ବି ଆହୁରି ଭଲ। ଆଜି ଭାରତ ପୁରା ବିଶ୍ୱରେ ପାୱାରଫୁଲ। ଯଦି ଦେଖିବେ, ସାରା ବିଶ୍ୱରେ ଭାରତର ଛବି ଭଲ, ଭଲ, ଭଲ। ବାଳ, ବାଳ, ବାଳ। ଆପଣ କଣ ହିଁ ଭାବୁଛନ୍ତି? ଏମିତି କହିଲେ ମତେ ମୂର୍ଖ ବନେଇଦେବେ ଆଉ ଦେଶର ଲୋକଙ୍କୁ ମୂର୍ଖ ବନେଇଦେବେ। ଏ ଦେଶର ଲୋକ ମୂର୍ଖ ଅଲରେଡି ହେଇସାରିଲେଣି। ଆପଣ ଯେତେ କହିଲେ ବି କେହି ବିଶ୍ୱାସ କରିବେନି। ମୁଁ ଯଦି ଗୁଟକା ଖାଇ ଏଠି ଛେପ ପକେଇ ଦିଏ, ତାହେଲେ ଏ ଦେଶର ଲୋକ କହିବେ, ମୋଦିଜୀ ଛେପ ପକେଇଛନ୍ତି ମାନେ ଦେଶର ଭଲ ପାଇଁ ପକେଇଛନ୍ତି। ଏ ଦେଶର ଲୋକଙ୍କ ମାଇଣ୍ଡକୁ ମୁଁ ଏଭଳି ସ୍ତରକୁ ନେଇ ଆସିଛି, ଆଉ କେହି ବିଶ୍ୱାସ କରିବେନି। ଆପଣ ଯେତେ ମିଡିଆ ଆଗରେ ଚିଲେଇଲେ ବି କେହି ବିଶ୍ୱାସ କରିବେନି। ଏଙ୍କ ମାଇଣ୍ଡକୁ ମୁଁ ବଦଳେଇ ଦେଇ ସାରିଛି। ଅରେ, ଫାଲତୁ କଥା ଛାଡନ୍ତୁ। ଆଜି ମୁଁ ଆପଣଙ୍କ ଚିଠା ଖୋଲୁଛି। 2014 ପୂର୍ବରୁ ଆପଣ କହିଥିଲେ ଯେ ଦେଶବାସୀକୁ, ସମସ୍ତ ଗରିବ ପରିବାରକୁ 15 ଲକ୍ଷ ଟଙ୍କା ଦେବେ ବୋଲି, କିନ୍ତୁ ଏହା ମିଛ ଥିଲା। ତମ ମନ୍ତ୍ରୀ ନିଜେ ଏହାକୁ ଜୁମଲା ବୋଲି କହିଛନ୍ତି, ମିଛ ବୋଲି କହିଛନ୍ତି। 2014 ପୂର୍ବରୁ ପ୍ରତିବର୍ଷ ଆପଣ 2 କୋଟି ଚାକିରି ଦେବେ ବୋଲି ଯୁବକମାନଙ୍କୁ କହିଥିଲେ, କିନ୍ତୁ ଏହା ବି ମିଛ ଥିଲା। କାହାକୁ ବି ଚାକିରି ମିଳିଲାନି। ଭାରତରେ 100 ସ୍ମାର୍ଟ ସିଟି କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ବି ସ୍ମାର୍ଟ ସିଟି ଭାରତରେ କରିପାରିଲେ ନାହିଁ। 2014 ପୂର୍ବରୁ ଗୋଟେ ଡଲର ପାଖାପାଖି 57 ଟଙ୍କା ଥିଲା। ଆପଣ କହିଥିଲେ ଯେ ଗୋଟେ ଡଲର ଗୋଟେ ଟଙ୍କା ବରାବର କରିବେ ବୋଲି। କିନ୍ତୁ ଆପଣ ଆସିଲା ପରେ ଗୋଟେ ଡଲର ବର୍ତ୍ତମାନ 96 ଟଙ୍କାରେ ପହଞ୍ଚିଲାଣି। ଆପଣ କିଛି କରିପାରିଲେନି। ଖାଲି ଭାଷଣବାଜିରେ ଆପଣଙ୍କର ଭାଷଣ ରହିଗଲା, ନହେଲେ କିଛି କରିପାରିଲେନି ଆପଣ ଜୀବନରେ। ଆପଣ କହିଥିଲେ ଗୋହତ୍ୟା ବନ୍ଦ କରିବାକୁ, କିନ୍ତୁ ବିଫ୍ ଏକ୍ସପୋର୍ଟରେ ଭାରତ ଦ୍ୱିତୀୟ ନମ୍ବର ସ୍ଥାନରେ ବର୍ତ୍ତମାନ ଅଛି। ଭାରତର ରୋଡ ତିଆରି ହେଉଛି, ବ୍ରିଜ ତିଆରି ବି ହେଉଛି। ଆପଣ ଉଦ୍ଘାଟନ କରି ଆସୁଛନ୍ତି, ତାପରେ ବ୍ରିଜ ଗଳି ପଡୁଛି। ଆପଣ କେବଳ ଦେଶର ହିନ୍ଦୁ ମୁସଲିମ ଭିତରେ ଲଢେଇ କରି ଝଗଡା ଲଗାଉଛନ୍ତି। ଯେତେବେଳେ ଆପଣଙ୍କର ଉପରେ ପ୍ରେସର ପଡୁଛି, ଆପଣ ଜୟ ଶ୍ରୀରାମ କହି ପାର ହେଇଯାଉଛନ୍ତି। ଜୟ ଶ୍ରୀ ଜୟ ଶ୍ରୀରାମ ନାରା ଛଡା ଆପଣଙ୍କର ଆଉ କିଛି ଜବାବ ନାହିଁ। ଏହା ସତ କି ନାହିଁ କୁହନ୍ତୁ, ପୁରା ଦେଶକୁ ଜବାବ ଦିଅନ୍ତୁ। ଏଇ ଶଳା, ଇଏ ତ ପୁରା ଦେଶ ଆଗରେ ମୋ ଚିଠା ଖୋଲି ସାରିଲାଣି। ଏକ ପଇସାର ଲାଲଚ ଦେଖେଇ ମୋ ଆଡକୁ ଆଣିବାକୁ ପଡିବ। ଶୁଣନ୍ତୁ, ମୁଁ ଆପଣଙ୍କୁ 2 କୋଟି ଟଙ୍କା ଦଉଛି, ଏସବୁ ମାନେ ଭିଡ଼ିଓ ମିଡିଆ ଆଗରେ ଦେଖେଇନି, ନହେଲେ ମୋ ଚିଠା ଖୋଲିଯିବ, ବୁଝିଲେ? ରାଜି ତ? ଠିକ ଅଛି ସାର୍, ଆପଣ ବହୁତ ଭଲ କାମ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଶେଷରେ ଆପଣ ଏ ଦେଶର ଲୋକଙ୍କୁ କଣ କହିବେ? ଶେଷରେ ମୁଁ ଏ ଦେଶର ଲୋକଙ୍କୁ କହିବି, ଲଢ଼େ ନା ଭଜମ।